ଆଜି ଯେହେତୁ ଗଣେଶ ପୂଜା ଥିଲା, ମା କହିଲେ ପୁଅକୁ ଟିକେ ସାଙ୍ଗରେ ନେଇକି ମନ୍ଦିର ଟିକେ ଦର୍ଶନ କରିଦେଇକି ପଳେଇବା ବୋଲି। ଦର୍ଶନ ସାଙ୍ଗକୁ ସେଠି ଭୋଗ ବି ମିଳିଗଲା। ଆଉ ମୋ ପୁଅ ଜମା ବି ଆସିଲା ପରେ ମା ପୁଅକୁ ଧରି ଦେଇଥିଲେ, ମୁଁ ତା ଭିତରେ ଖାଇ ଦେଇଥିଲି, ମୁଁ ବାକି କାମ ସବୁ ସାରି ଦେଇଥିଲି। ଆଉ ଠିକ୍ ସେଇ ଟାଇମ୍ରେ କିନା ପରିବା ବାଲା ପଳେଇ ଆସିଥିଲା। ଗୋଟେ ବଡ଼ ଡାଲାଟା ନେଇକି ପରିବା ନେଇ ଆସିଲେ। ଡାଲାଟା ସିନା ବଡ଼ ଦେଖାହେଉଛି, କିନ୍ତୁ ପରିବା ବହୁତ କମ୍। ମାଆଙ୍କୁ କହିଲି, ମା ଆପଣ ଯାଆନ୍ତୁ ଖାଆନ୍ତୁ ବୋଲି, ମୁଁ ପୁଅକୁ ଧରିକି ତାକୁ ଖୁଆଇକି ଶୁଆଇ ଦେବି ବୋଲି। ହେଲେ ସିଏ କାହିଁ ଶୋଇବ? ମା ଖାଇକି ଆସିଲା ବେଳକୁ ତାର ନିଦ ନାହିଁ। ମା କହିଲେ, ହଉ ମୁଁ ତାକୁ ଧରିଛି, ତୁ ଯା ଖାଇଦେଇକି ପଳେଇ। ମାଆଙ୍କୁ ନା ମୁଁ କେତେବେଳେ କ'ଣ ଡାକେ ମୁଁ ନିଜେ ବି କିଛି ବୁଝିପାରେନି। କେତେବେଳେ ଅମ୍ମା, କେତେବେଳେ ଅମେ, କେତେବେଳେ ଅମୁ ଅମୁ। ପୁଅର ଲୁଗା ଥାକ ଟିକେ ସଜାଡ଼ି ପାରିଥିଲା। ବହୁତ ଦିନ ହେଲା ତା ଲୁଗା ଥାକ ସଜଡ଼ା ହେଇନି। ତାର କୁନି କୁନି ଛୋଟ ଛୋଟ ଲୁଗାପଟା ନା, କେଉଁଠି କେତେବେଳେ ରଖିଦିଏ କିଛି ବୁଝା ପଡ଼େନି। ତ ଏମିତି ଥାକ କରି ସଜାଡ଼ିକି ରଖିଦେଲେ ମୋତେ ବହୁତ ସହଜ ହୁଏ। ମା ନା ଯେତେବେଳେ ଯାହା ଖାଆନ୍ତି ମୋତେ ଯାଚନ୍ତି, ଝିଅ ଖାଇବୁ କି? ଇଚ୍ଛା ତ ଥାଏ ଖାଇବା ପାଇଁ, କିନ୍ତୁ ମୁଁ ମନା କରିଦିଏ, ନାଇଁ ମା ଆପଣ ଖାଆନ୍ତୁ ବୋଲି। କିନ୍ତୁ ମା ଠିକ୍ ଜାଣିନ୍ତି ମୋର ଖାଇବାର ଇଚ୍ଛା ଅଛି ବୋଲି। ଆଜି ପାଇଁ ଏତିକି, ବାକି